ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାଗୃହଠାରେ ସାରା ଦେଶରେ ନିକଟରେ ନୂତନ କରି ଲାଗୁ ହୋଇଥିବା ନୂତନ ଅପରାଧିକ ଆଇନ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ସହଯୋଗରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓକିଲ ସଂଘର ସଭାପତି, ଉପସଭାପତି, ସମ୍ପାଦକଙ୍କ ସମେତ ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ବରିଷ୍ଠ ପଦାଧିକାରୀ ଓ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ଓକିଲ ସଂଘର ସବୁ ସଭ୍ୟ ସଭ୍ୟାଙ୍କୁ ନୂତନ କରି ଦେଶରେ ଲାଗୁ ହୋଇଥିବା ନୂତନ ଅପରାଧିକ ଆଇନର ବିଭିନ୍ନ ଦିଗ ନେଇ ସଚେତନ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏବେ ଯେନ୍ ଆମର ତିନିଟା ଆକ୍ଟ ଆଇପିସି, ସିଆର୍ପିସି ଆଣ୍ଡ ଏଭିଡେନ୍ସ ଆକ୍ଟ, ଏ ତିନିଟା ବଦଳିକି ନୂଆ ତିନିଟା ହେଲା, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଆଉ ପୁରୁଣା ଯେଉଁ ଆଇପିସି ସିଆର୍ପିସି ଏଭିଡେନ୍ସ ଥିଲା ତାକୁ ରିପିଲ୍ କରିଦେଲେ। ଆଉ ଇ ଯେ ନୂଆ ଆକ୍ଟଟା ହେଇଛି, ଇ ତାର ଉପରେ ଲୋକମାନଙ୍କର ବେଶୀ ଆୱାରନେସ୍ ନୁହଁ, ତ ସେ ଆୱାରନେସ୍ ଲାଗି ବୋଲିକିରି ଆମେ ଆଜି ନୂଆ ଲ ଉପରେ ଆମର ଆଜି ଗୋଟେ ଡିସ୍କସନ୍ଟେ କରୁଛୁ, ଯେଉଁଥିରେ ଆମର ବାର୍ କାଉନସିଲ୍ର ଚେୟାରମ୍ୟାନ୍ ଆସିଛନ୍ତି, ବାର୍ କାଉନସିଲ୍ର ମେମ୍ବରମାନେ ଆସିଛନ୍ତି, ଆମର ହାଇକୋର୍ଟର ଆଡ଼ଭୋକେଟ୍ ଅଛନ୍ତି ଏବଂ ଜଷ୍ଟିସ୍ ଅଛନ୍ତି, ଜଷ୍ଟିସ୍ ଅରିନ୍ଦମ ସିହ୍ନା। ତ ଏଥିରେ ଆମେ ସମସ୍ତଙ୍କୁ ଏବାର କରିବା ଯେ ନୂଆ ଯେନ୍ ତିନିଟା ଲ ହେଲା, ଏଇ ତିନିଟା ଲଟା କେମିତି କିରି ହେବ, କ'ଣ ହେବ, ସେଥିରେ କ'ଣ ସୁବିଧା ଅସୁବିଧା ଅଛି, ଏସବୁ ଡିସ୍କସ୍ କରିବାର ଲାଗି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।